ଏଠି ବିଲେଇକୁ ଦିଆହେଇଛି କ୍ଷୀର ଜଗିବା ଲାଗି। ଆଜି ଆମେ ବନେଇବା ହୋଟେଲ ଷ୍ଟାଇଲ ଚିକେନ ନୁହେଁ, ପୁରା ସିମ୍ପଲ ଘରୋଇ ଷ୍ଟାଇଲ ଚିକେନ ତରକାରୀ, ଯାହାକୁ ମୋ ବାପା ଖାଇ କହିବେ, "ୱାହ, ମୋ ବାପା ଆଜି କ'ଣ ଚିକେନ ତରକାରୀ କରିଛି।" କହିଲେ ଦେଖି, ଆମ ଜୀବନରେ ସବୁଠୁ ବଡ଼ ଭିଲେନ କିଏ? କହିଲେ, କହିଲେ। ଆରେ, ସେ ହେଲା ପରା ପିଆଜ। ତାକୁ ଯେତେ କାଟିଲେ ସେ ଆମ ଆଖିରେ ସେତେ ଲୁହ ଦଉଥାଏ। ପିଆଜଟା ଭଲ ଭାବେ ଭାଜି ନେଲା ପରେ ମସଲା ବାଟିବାର ଡ୍ୟୁଟି ମୁଁ ଦେଇଥିଲି ମମିକୁ। କୁଆଡ଼େ ମୁଁ ପୁଣି ବେଶୀ ମସଲା ୟୁଜ୍ କରିନେବି, ପୁଣି ପାପା କହିବେ, "ବାପା, ତୁ ପୁଣି ମସଲା ବାଲା କରିଦେଲୁ।" ସେଇପାଇଁ ମସଲା ବାଟିବା ଡ୍ୟୁଟି ଥିଲା ମୋ ମମିର। ତାପରେ ବସ୍, ମସଲାଟିକୁ ଭଲ ଭାବେ କଷି ନେଲା ପରେ ମେରିନେଟ୍ କରିକି ରଖିଥିବା ଚିକେନକୁ ପକେଇକି ତାକୁ ଭଲ ଭାବେ କଷିବା, କଷିବା, ଯେମିତି ଆମ ଚିକେନଟା ଆଜି ହେଇଥିବ ପୁରା ଲାଜବାବ। ମୋ ବାପାଙ୍କୁ ପୁରା ଏମିତି ସିମ୍ପଲ ଘରୋଇ ଷ୍ଟାଇଲ ଚିକେନ ଦରକାର, କିନ୍ତୁ ମୁଁ ଆଉ ମୋ ଭାଇ ଟିକେ ଅପୋଜିଟ୍। ଆମକୁ ଟିକେ ଗ୍ରେଭି ବାଲା, ମସଲା ବାଲା ଦରକାର। ଦେଖୁନାହାନ୍ତି, ଆମ ଚିକେନଟା କେତେ ୟମି ଆଉ କେତେ ସୁନ୍ଦର ଲାଗୁଛି। ଚିକେନ ବି କହୁଛି, "ଜଲ୍ଦି ପ୍ଲେଟ୍ ନେଇକି ଆସ, ମୁଁ ରେଡି ହେଇଗଲି।" ତାପରେ ବସ୍, ଗରମ ମସଲା ଆଉ ଧନିଆ ପତ୍ର ପକେଇକି ସର୍ଭ କରିନବା। ଟଣ୍ଟନା, ରେଡି ହେଇଗଲା ଆମର ଘରୋଇ ଷ୍ଟାଇଲ ଚିକେନ।